ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ଜାଣିବା ପାର୍ଟ 7ରେ ଶନିଙ୍କର ରତ୍ନ ନୀଳା ବା ନୀଲମ କୁହନ୍ତି ବା ବ୍ଲୁ ସଫେୟାର ବିଷୟରେ। ତ କେଉଁମାନେ ଧାରଣ କରିବେ ଏବଂ କେଉଁ କେଉଁ ରୋଗ ପାଇଁ ଧାରଣ କରିବେ, କେଉଁ କେଉଁ କାରଣ ପାଇଁ ଧାରଣ କରିବେ, ସେ ବିଷୟରେ ଆଲୋଚନା କରିବା। ବିଶେଷତଃ ମେଷ ଲଗ୍ନ ବ୍ୟକ୍ତିଙ୍କ ପାଖେ, ଯେଉଁମାନଙ୍କର ମେଷ ଲଗ୍ନ ହୋଇଥିବ, ସେମାନଙ୍କର ପାଇଁ ଦଶମ ଏକାଦଶ ପତି ଅଟନ୍ତି। ଦ୍ୱିତୀୟ ଭାବ ଶୁଭ ହେଲେ ମଧ୍ୟ ଏକାଦଶ ଅଧିପତି ଯୋଗୁଁ ଉକ୍ତ ଲଗ୍ନ ପକ୍ଷେ ଶନି ଶୁଭ ନୁହନ୍ତି। କିନ୍ତୁ ଜନ୍ମ ପ୍ରତିକାରେ ତୃତୀୟ, ଚତୁର୍ଥ, ପଞ୍ଚମ, ନବମ ଓ ଦଶମ ବା ଏକାଦଶ ଲଗ୍ନରେ ଅବସ୍ଥାନ କରିଥିବେ, ତେବେ ଶନି ମହାଦଶରେ ନୀଳ ଧାରଣ କଲେ ଆଶାତୀତ ଫଳ ପ୍ରାପ୍ତି ହୋଇପାରିବ। ବୃଷ ଲଗ୍ନ ପକ୍ଷେ ନବମ ଦଶମରେ କେନ୍ଦ୍ର ନବମ ଅଧିପତି ଯେଉଁ ତ୍ରିକୋଣ ସ୍ଥାନ ନବମ ଏବଂ ଦଶମ ସ୍ଥାନ, କେନ୍ଦ୍ର ସ୍ଥାନ, କର୍ମସ୍ଥାନ ପ୍ରତି ଦୃଷ୍ଟି ହୋଇଥିବାରୁ ଅତ୍ୟନ୍ତ ଶୁଭ ଯୁଗକାରକ ଗ୍ରହ ବୋଲି ବିବେଚିତ। ଏହି ଲଗ୍ନ ବ୍ୟକ୍ତି ନୀଳା ଧାରଣ କଲେ ସର୍ବଦା ସୁଖ, ସମ୍ପଦ, ସମୃଦ୍ଧି, ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ବିଶେଷ କରି ନୀଳା ଶନି ମହାଦଶରେ ଧାରଣ କରିବା ଉଚିତ। ମିଥୁନ ଲଗ୍ନ ପକ୍ଷେ ଅଷ୍ଟମ ଏବଂ ନବମ ବା ତ୍ରିକୋଣର ସ୍ୱାମୀ ହୋଇଥିବାରୁ ଶନି ମହାଦଶାରେ ଏହି ଲଗ୍ନ ଜାତ ବ୍ୟକ୍ତି ନୀଳା ଧାରଣ କଲେ ଶୁଭ ଫଳ ପାଇବେ। ଯଦି ଲଗ୍ନେଶ ବୁଧ, ରତ୍ନ ଓ ପାନା ସହିତ ହୀରା ଧାରଣ କଲେ ଅତି ଉତ୍ତମ ଯୁଗକାରକ ହୋଇଥାଏ। କନ୍ୟା ଲଗ୍ନ ପକ୍ଷେ ନବମ ଓ ଷଷ୍ଠ ଭାବର ଅଧିପତି ହେବା ଦୃଷ୍ଟିରୁ ପଞ୍ଚମ ତ୍ରିକୋଣ ସ୍ଥାନ ହୋଇଥିବାରୁ ଉକ୍ତ ଲଗ୍ନ ପକ୍ଷେ ଶନି ଅଶୁଭ ନୁହନ୍ତି। ତେଣୁ ଶନି ମହାଦଶାରେ ନୀଳା ଧାରଣ କରିବା ଅତ୍ୟନ୍ତ ଶୁଭ ଫଳ ହୋଇଥାଏ। ତୁଳା ଲଗ୍ନ ପକ୍ଷେ ଚତୁର୍ଥ, ପଞ୍ଚମ, ତ୍ରିକୋଣର ସ୍ୱାମୀ ହୋଇଥିବାରୁ ଶୁଭ ଯୁଗକାରକ ଗ୍ରହ ବୋଲି ବିବେଚିତ। ତେଣୁ ଉକ୍ତ ଲଗ୍ନଜାତ ବ୍ୟକ୍ତିଙ୍କ ପାଖେ ଶୁକ୍ରଙ୍କର ରତ୍ନ ହୀରା, ଉପଲ କିମ୍ବା ହ୍ୱାଇଟ୍ ଟପାଜ ସହ ମଧ୍ୟ ଧାରଣ କଲେ, ହ୍ୱାଇଟ୍ ଟପାଜ ସହ ଯଦି ରତ୍ନ ଧାରଣ ନୀଲମ ଧାରଣ କରିବେ, ତାହେଲେ ବହୁତ ବେନିଫିଟ୍ ମିଳିଥାଏ। ମକର ଓ କୁମ୍ଭ ଲଗ୍ନ ପକ୍ଷେ ଶନି ଦ୍ୱିତୀୟ, ଦ୍ୱାଦଶ ଲଗ୍ନେଶ ଅଟନ୍ତି। ତେଣୁ ଏହି ଲଗ୍ନ ବ୍ୟକ୍ତିଙ୍କ ପକ୍ଷେ ପାରିବାରିକ, ଆର୍ଥିକ, ସାମାଜିକ, ଶାରୀରିକ ଉନ୍ନତି ନିମନ୍ତେ ସଦାସର୍ବଦା ନୀଳ ଧାରଣ କରିବା ଉଚିତ। ଯଦି ପଞ୍ଚମ, ଦଶମ ପ୍ରତି ଶୁକ୍ର ରତ୍ନ ହୀରା ସହ ନୀଲମ ଧାରଣ କରାଯାଏ, ଶନି ମହାଦେଶ ଦଶା ଭୋଗ ହେଉଥାଏ, ତେବେ ତାହା ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ଜାତକ ପକ୍ଷେ ଶନି ସହ ମଙ୍ଗଳ, ରାହୁ, କେତୁ ବା କୌଣସି ତତ୍ତ୍ୱଧିକ ଗ୍ରହ ଲଗ୍ନରେ ଅବସ୍ଥାନ କରିଥିବେ, ତେବେ ଉପରୋକ୍ତ ଗ୍ରହମାନଙ୍କ ମଧ୍ୟରୁ କାହାରି ନକ୍ଷତ୍ରରେ ଶନି ସ୍ଥିତ ହୋଇଥିବ, ତେବେ ସେମାନଙ୍କ ପକ୍ଷେ ଦୋଷଯୁକ୍ତ ନୀଳା ଶୁଭଦାୟକ ହୋଇଥାଏ। ନୀଳା ଧାରଣରେ ଯେଉଁମାନେ ନେତ୍ର ରୋଗ, ମସ୍ତିଷ୍କ ଉଷ୍ଣତା, ପାଗଳାମି, ଜ୍ୱର, ଅଜୀର୍ଣ୍ଣ, ବିଷମ ଜ୍ୱର ଏବଂ ଉପଦଂଶ, କାଶ, ହିଡ଼କା, ମୁଖଗତ ରକ୍ତସ୍ରାବ, ବାନ୍ତି ଇତ୍ୟାଦି ହୋଇଥାଏ, ସେମାନଙ୍କ ପକ୍ଷେ ହୀରା ଧାରଣ କଲେ ବହୁତ ବେନିଫିଟ୍ ମିଳିଥାଏ। ସର୍ବୋଚ୍ଚ 3 ରତି, ସର୍ବନିମ୍ନ 3 ରତି ଓ ସର୍ବୋଚ୍ଚ 8 ରତି ଓଜନର ରତ୍ନ ପିନ୍ଧିଲେ ଅନେକ ବେନିଫିଟ୍ ହୋଇଥାଏ। ବିଶେଷ କରି ବୟସ ଏବଂ ୱେଟ୍ ମଧ୍ୟ ଜାଣିବା ଦରକାର, ତାହେଲେ ନୀଳା ଦେଲେ ବହୁତ ବେନିଫିଟ୍ ମିଳିଥାଏ। କିନ୍ତୁ ନୀଳା ଦେବା ଆଗରୁ ପ୍ରଥମେ ତ ଯେଉଁ ନୀଳାର ଉପରତ୍ନ ଆମେଥିଷ୍ଟ ଦେଇ ଟ୍ରାଏ କରିବେ ଯେ ସୁଟ୍ ହେଉଛି କି ନାହିଁ, କାହିଁକିନା ନୀଳା ରତ୍ନ ବହୁତ ପାୱାରଫୁଲ୍ ହୋଇଥାଏ। ତେବେ ଉପରୋକ୍ତ ମନ୍ତ୍ର ଯେଉଁ ମୁଁ ଲେଖିଦେଇଛି, ଧାରଣା କରିବା ଦିନ 8 ଥର ଜପ କରି ଧାରଣ କରିବେ ଏବଂ ଶନିବାର ଦିନ ଧାରଣ କରିବେ। କୃଷ୍ଣ ବର୍ଣ୍ଣ ଯେଉଁ ବୃଷଭକୁ ପ୍ରତି ଶନିବାର ଦିନ ଆହାର ଦେବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।